नमस्कार सुप्रभात मु ज्योतिर्वी डॉक्टर राजकिशोर पाणी आप मान को स्वागत करुची भाग्य भविष्य लाइफ को दर्शक बंधु आप मान प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान प्रश्न रहुची समस्या रहुची तले स्क्रीन ने फ्लाश होता नंबर में आपण हमको कॉल करंतु कॉल करिया पेले आपण आपंकर सठिक जन्म तारीख जन्म समय एवं जन्म स्थान कहतु दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करते वर्तमान समय विवाह पर आलोचना करते वैवाहिक दाम्पत्य सुख आपको कमी मिल पार के मेरेज हम मेरेज पर कैसे सुख शांति आपर आप लव मैरेज करेंगे कि आरएस मैरेज कर पारो जातक जग अच्छी सब जिन चेक कर देखुं आपंकर मांगल्य भाव लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस कौन ग्रह मानक स्थिति रोचे से हिसाब से आप जापारे आप मैरेज लाइफ केमती कटिपर जड़े कलर जोड़ सहित कथ हेलो नमस्कार कहतु क्या विषय जानवे कौन तो भाई का जन्म तारीख सत्तर सेप्टेम्बर 2004 समय कौन तो दिन दीटा पच्चीस जन्मस्थान कौन तो भद्रक हेलो कौन जाने चाहती भाई का विषय आप कौन पढ़ु चुनती वर्तमान प्रत्येक कार्य प्रत्येक कार्य को विलंब कर प्रत्येक कार्य विलंब प्राप्ति हो जेतु आपंक राशि मध्य रोचे तुला राशि चित्रा नक्षत्र तुला राशि 14/7 तुला राशि लॉर्ड शुक्र आप जेहतु सेभेन्थ हाउस शनि सहित युक्त अच्छे से किसी ना कि हेल्थ इश्यू मध्य पिला सहित लगिक रोचे थंडा रिलेटेड समस्या एवं पेट रिलेटेड समस्या एवं बॉडी पेन लेजिनेस प्रत्येक समय लगिक रोचे पिला को किंतु वर्तमान समय जहाँ भी पढ़ापढ़ी करुच कमर्स पढ़ुंट प्लस थ्री करुंट किंतु आग को देखु एम बी ए करेंगे एम बी ए कलापर बहुत भल सर्विस अपर्चुनिटी आपको मिल पार जेहतु आप सेकेंड हाउस बहुत स्ट्रंग अच्छी से विशेषकर देखो मार्केटिंग फाइनान्स जी आप एम बी ए कर बहुत भल कैरियर आपको मिल पार बहुत भल सर्विस आपारे कि जेहेतु टेन्थ हाउस चंद्र क्षेत्र जग अच्छी बहुत समय कन्फ्यूजन शिकार होती आप लाइफ प्रपर्ली डिसीजन पिला नहीं पार ना प्रत्येक समय द्वंद्व आसब कि करना मन भितर प्रश्न एवं एग्रेसिव स्वभाव रोचे प्रत्येक समय कथा कथा रागि जाऊँच चिड़ी जाऊँच से राइट हैंड लिटिल फिंगर गोटे ब्लू मून पिंधतु एवं राइट हैंड मिडिल फिंगर गोटे पान्ना पिंधतु आप करियर पर आप फ्यूचर पर बहुत पॉजिटिव आउ जड़े कले जोड़ सहित कथा हेलो नमस्कार कहतु क्या विषय जानते भाई को जन्म तारीख मार्च समय राती जन्मस्थान कौन जाने चाहती आप ठीक अच्छे जाना चाहती जेहतु आप्न हो लग्न रोच मकर लग्न एवं जेहेतु लग्नाधिपति शनि आप लग्न पोजिशन रखुच्छे शनि राहु कंजक्शन हो प्रत्येक कार्य को लेकिन आप स्ट्रगल करेंगे लाइफ में जहाँ भी पाया चाहते ठीक समय मिलना ना आपन को प्रत्येक कार्य विलंब हो प्रत्येक कार्य को किसी लेजिनेस आपर हो मानसिक अस्थिरता अधिक रोच मन भितर अधिकार शीघ्रता आने को सहजरे विश्वास कर निजर सिक्रेट बहुत समय आपे ही लिक कर राशि रोच कर्कट राशि रोहिणी नक्षत्र वृष राशि आपंकर जेहतु 4/2 रोचे आप राशि नक्षत्र
ଯେହେତୁ ବୃଷର ଆସିଲେ ଲର୍ଡ ଶୁକ୍ର ଆପଣଙ୍କ ଘରଙ୍କ ଉପରେ ଫୋର୍ଥ ହାଉସ୍ରେ ପ୍ରସନ୍ନ ହେଉଛି। ସେଭେନ୍ଥ ହାଉସ୍ ଆପଣଙ୍କ ମ୍ୟାରେଜ୍ ଆଉ ସେଭେନ୍ଥ ହାଉସ୍ରେ ବୃହସ୍ପତି ବକ୍ରି ଅଛି, କେତୁ ସହିତ କଞ୍ଜକ୍ସନ୍ ଅଛି। ସେଥିପାଇଁ ମ୍ୟାରେଜ୍କୁ ନେଇକି ଅହେତୁକ ବିଳମ୍ବ ହେଉଛି। ବର୍ତ୍ତମାନ ସମୟରେ ମ୍ୟାରେଜ୍ରେ ବିଳମ୍ବ ରହିବ, କିନ୍ତୁ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। 2023 ଡିସେମ୍ବର ପରେ ପରେ 2 ଡିସେମ୍ବର 2023 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନର ମଧ୍ୟ ବହୁତ ଭଲ ରହିବେ, ତାଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ ରହିବେ। ଯେହେତୁ ଶୁକ୍ର ସ୍ତ୍ରୀ କାରକଗ୍ରହ, ଦାମ୍ପତ୍ୟ ସୁଖର କାରକଗ୍ରହ, ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ରହିବ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବେ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ଲାଇଫ୍ରେ ଏଚିଭମେଣ୍ଟ ପାଇଁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ନମସ୍କାର। ନମସ୍କାର ସାର୍, ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ, ଭାଇଙ୍କ ଜନ୍ମ ତାରିଖ 22/5 22/5/17। বর্তমান পর্যন্ত সার্ভিস মিলি নাই? নাই স্যার। আচ্ছা ঠিক আছে, আজ্ঞা আপনার যা বি প্রশ্ন হচ্ছে, বিশেষ করে সার্ভিস কু নিকি আপনার চিন্তা করছেন কেবে সার্ভিস মিলিব আপনার, যা বি যোগ্যতা আছে টেকনিক্যাল সেক্টর আপনার পড়াপড়ি করছেন। যেহেতু আপনার লগ্ন হচ্ছে মিথুন লগ্ন, বায়ু তত্ত্ব লগ্ন আপনার, এবং লগ্নাধিপতি বুধ আপনার স্কোপে, যেহেতু 11th হাউস রে পজিশন রাখুছি, প্রত্যেক টিচার আপনার ফুলফিল হব। এবং যা বি আপনার ডিসিশন নিয়েছেন, যা বি পড়াপড়ি করছেন, বহুত ভালো ডিসিশন আপনার পাই। এবং আপনার রাশি মধ্যে রয়েছে মকর রাশি, যেহেতু উত্তরাষাড়া নক্ষত্র মকর রাশি রয়েছে আপনার 21/10। মকর রাশির লর্ড শনি আপনার স্কোপে যেহেতু চন্দ্র সহ কনজংশন করছে, শনি চন্দ্র কনজংশন বিশ্বযোগ কু ক্রিয়েট করছে, সেই প্রত্যেক সময় আপনার স্ট্রগল করছেন। আপনার মানসিক স্থিতি কু নেকি অন্যকে সহজে বিশ্বাস করে যাচ্ছেন, এবং অধিকা শীঘ্রতা আসছে আপনার মন ভিতরে, অধিকা হরিণস্য কিছু না কিছু করে দেওয়া, যেটা কি নেগেটিভ হয়ে যাচ্ছে আপনার লস হয়ে যাচ্ছে। এবং মানসিক অশান্তি, মানসিক স্ট্রেস মধ্যে প্রত্যেক সময় আপনার লাগি রয়েছে। থন্ডা রিলেটেড সমস্যা, বডি পেন এবং পেট রিলেটেড সমস্যা প্রত্যেক সময় আপনার লাগি রয়েছে। এবং যা বি সার্ভিস আপনার জাঁয়া চাহুন, সার্ভিস হাউসর লর্ড বৃহস্পতি যেহেতু থার্ড হাউসের পজিশন রয়েছে, অধিকা স্ট্রগল হচ্ছে সার্ভিস পাই, কিন্তু আগকু সার্ভিস আপনার মিলিপারিব। যা বি যোগ্যতা আছে আপনার বহুত ভালো সার্ভিসর অপরচুনিটি মিলিপারিব। 20 নভেম্বর 2022 পরে পরে বহুত ভালো সার্ভিস আপনার মিলিপারিব। 22 মে 2023 ভিতরে বহুত ভালো সার্ভিসর অপরচুনিটি মিলিপারিব, কিন্তু অধিকা পরিশ্রম করা পড়ব। পরিশ্রম কলা পরে বহুত ভালো সার্ভিস আপনার মিলিপারিব। সার্ভিস পাই ফিউচার পাই গোটে প্রতিকার মধ্যে আপনার করন্তু। রাইট হ্যান্ডর ইন্ডেক্স ফিঙ্গরে ইলো সাফায়ার পিন্ধন্তু, এবং রাইট হ্যান্ডর লিটিল ফিঙ্গরে গোটে ব্লু মুন পিন্ধন্তু। মানসিক স্থিরতা পাই এবং লাইফরে প্রপর্লি ডিসিশন পাই বহুত ভালো সার্ভিস অপরচুনিটি পাই, বহুত পজিটিভ রহব। ব্ল্যাক কলর কো টোটাল এভয়েড করন্তু, গ্রিন কলর, হোয়াইট কলর, ইলো কলর, সিলভর কলর এবং ব্লু কলর কো অধিকা ইউজ করন্তু। বহুত ভালো ফিউচার অছি, বহুত ভালো সকসেস মিলিপারিব আপনার। আউ জনে কলর জুড়ছেন তাঙ্ক সাথে কথা হবা। হ্যালো, কলটি কটিছি। দর্শক বন্ধু আলোচনাকে আসবা, যেমনি আলোচনা করছেন বৈবাহিক দাম্পত্য সুখকে নিয়ে, বিবাহকে নিয়ে আপনার জাঁয়া চাহুন, বহু সময় চিন্তা আসছে মন ভিতরে, যা বি আপনার পিলাঙ্কর বিবাহ পাই চিন্তা করছেন, কিন্তু পিলাকে বয়স হয়ে গেলা পরে মন ভিতরে দিকা চিন্তা আসছে কেমতি বিবাহ শীঘ্র হব, কিন্তু বিবাহরে বিলম্ব হচ্ছে, সেই মন ভিতরে চিন্তা আসছে আপনার পিলার জাতকরে কোণ এমনি নেগেটিভ যোগ অছি, যেপা কি বিবাহরে কিছু না কিছু বিলম্ব রয়েছে। সেপাই চেক করছেন, দেখুছেন মঙ্গল দোষকু এবং অন্য কোন পাপ গ্রহর প্রভাব রয়েছে মাঙ্গল্য ভাবে। আউ জনে কলে জড়ছেন তার সাথে কথা হবা। হ্যালো, হ্যালো স্যার। আগে কোনতো কা বিষয় জানিবে? স্যার মু মনে যে বিষয় জানিবি। কোনতো আপনকো জন্ম তারিখ? স্যার 1 জানুয়ারি 1999। সময় কোনতো? আর সময় হচ্ছে ভোর পুরা 4:20।
ସକାଳ ହେଲେ 1 ଜାନୁଆରୀ ରହୁଛି। ଜନ୍ମସ୍ଥାନ କୁହନ୍ତୁ। ଭୁବନେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍ ମୋର ଡିପ୍ଲୋମେଣ୍ଟ ମାନେ ହଉନି, ଅନ୍ୟ ଉପରେ ମାନେ ଡିପେଣ୍ଡେଣ୍ଟ ହବାକୁ ପଡୁଛି, ନିଜେ କିଛି କରିବାକୁ ଚାହୁଁନି। ଆଉ ଗୋଟେ କଥା ହଉଛି ଯେ ଆଇ ଆମ୍ ବ୍ଲାଇଣ୍ଡ ପର୍ସନ୍ ହେଲା, କିଛି ଗୋଟେ ମାନେ ଗୋଟେ ମୋ ଲାଇଫ୍ ରେ ଡେଭଲପମେଣ୍ଟ ବି କିଛି ଗୋଟେ ହଉନି, ନିଜେ ବି କିଛି ଉପରକୁ ଜମା ଉଠି ପାରୁନି, ଯୋଉଠି ଅଛି ସେଇଠି ରହିଯାଇଛି। ଠିକ୍ ଅଛି ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ଲାଇଫ୍ରେ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କେବେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, ଯାହା ବି ଯୋଗ୍ୟତା ଅଛି ଆପଣଙ୍କ ପାଖରେ, ଯାହା ବି ପଢ଼ାପଢ଼ି କରୁଛନ୍ତି, କେବେ ସକ୍ସେସ୍ ମିଳିବ? ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ, ଲଗ୍ନ ଯାହା ବି ପରିଶ୍ରମ କରୁଛନ୍ତି ଲାଇଫ୍ରେ କେତେ ଏଚିଭମେଣ୍ଟ ପାଇବେ ଆପଣ ଦେଖିବା ପାଇଁ ଲଗ୍ନକୁ ଦେଖାଯାଏ। ଯେହେତୁ ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ 11th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଆପଣଙ୍କ ରାଶି ରହୁଛି ମିଥୁନ ରାଶି। ଯେହେତୁ ମୃଗଶିରା ନକ୍ଷତ୍ର ମିଥୁନ ରାଶି ରହୁଛି ଆପଣଙ୍କର 5/3, ଯେହେତୁ ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପ୍ରେ ଲଗ୍ନରେ ପୋଜିସନ୍ ରଖୁଛି, ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି, କିନ୍ତୁ ଯେହେତୁ ଚନ୍ଦ୍ର ଉପରେ ଶନିର ପ୍ରଭାବ ହେଉଛି ସେଥିପାଇଁ ମାନସିକ ଅସ୍ଥିରତା ଅଧିକାର ହେଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଏବଂ ବହୁତ ସମୟରେ ନିଜର ସିକ୍ରେଟ୍ ମଧ୍ୟ ନିଜେ ହିଁ ଲିକ୍ କରୁଛନ୍ତି। ପ୍ରତ୍ୟେକ ସମୟରେ ମାନସିକ ଅଶାନ୍ତି, ମାନସିକ ଅସ୍ଥିରତା, ଅଧିକା ମେଣ୍ଟାଲ ଷ୍ଟ୍ରେସ୍ ମଧ୍ୟ ରହୁଛି ଏବଂ ଅସ୍ଥିରତା ଯୋଗୁଁ ପ୍ରପର୍ଲି ଲାଇଫ୍ରେ ଡିସିସନ୍ ମଧ୍ୟ ନେଇପାରୁନାହାନ୍ତି। ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ ହେଉଛି କାହିଁକିନା ବୃହସ୍ପତି ଦଶାରେ ଶନି ଅନ୍ତର୍ଦଶା ଚାଲିଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ ହେଉଛି କାହିଁକିନା ଶନି ଆପଣଙ୍କ ଜାତକରେ ଯେହେତୁ ସର୍ଭିସ୍ର କାରକଗ୍ରହ, ପରିଶ୍ରମର କାରକଗ୍ରହ ମେଷ ରାଶିରେ ନିଜ ଅଛି, ସେଥିପାଇଁ ଅଧିକା ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମ ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିପାରୁନାହିଁ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ବହୁତ କିଛି ଚେଞ୍ଜ ହେବାର ଅଛି ଆପଣଙ୍କର, ବହୁତ କିଛି ଏଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିପାରିବ, କିନ୍ତୁ କିଛି ନା କିଛି ଲେଟ୍ ହେଉଛି ଆପଣଙ୍କୁ। 2024 ଅଗଷ୍ଟ ପରେ ପରେ 14 ଅଗଷ୍ଟ 2024 ପରେ ପରେ ବହୁତ ଭଲ ସମୟ ଅଛି, ଯାହା ବି ଲାଇଫ୍ରେ ଚାହୁଁଛନ୍ତି ଆପଣ, ଜବ୍କୁ ନେଇକି ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ଏଚିଭମେଣ୍ଟ ମିଳିପାରିବ, କିନ୍ତୁ ପରିଶ୍ରମ ଅଧିକା କରିବାକୁ ପଡ଼ିବ କାହିଁକିନା ପରିଶ୍ରମର କାରକର ଶନି ଆପଣଙ୍କ ହରୋସ୍କୋପ୍ରେ ନିଜ ଅଛି, ସେଥିପାଇଁ ଅଧିକା ପରିଶ୍ରମ କରନ୍ତୁ, ଅଧିକା ପରିଶ୍ରମ ଜାରି ରଖନ୍ତୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଯେହେତୁ ଡେଷ୍ଟିନର ସପୋର୍ଟ ଆପଣଙ୍କୁ ମିଳିପାରୁନାହିଁ କାହିଁକିନା ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ୱିକ୍ ଅଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ଟୋପାସ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବିବାହ ପାଇଁ କ'ଣ ପ୍ରତିବନ୍ଧକ ରହୁଛି ଆପଣଙ୍କ ଜାତକରେ, କାହିଁକିନା ବିବାହକୁ ନେଇକି ଅଧିକା ବିଳମ୍ବ ହେଉଛି, ଅହେତୁକ ବିଳମ୍ବ ହେଉଛି, ସେଥିପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, କାହିଁକିନା ଆପଣମାନେ ଜାଣିଛନ୍ତି ମଙ୍ଗଳ ଦୋଷକୁ ନେଇକି ଅଧିକା ଚିନ୍ତା ମଧ୍ୟ କରନ୍ତି ଆପଣ, ସେଥିପାଇଁ ମଙ୍ଗଳ ଦୋଷ ଏବଂ ମାଙ୍ଗଲି ଚୋକକୁ ନେଇକି ଅଧିକା କନଫ୍ୟୁଜନ୍ର ଶିକାର ହେଉଛନ୍ତି, ସେଥିପାଇଁ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ମାଙ୍ଗଲି ଭାବକୁ, କାହିଁକିନା ମାଙ୍ଗଲି ଭାବ ଲଗ୍ନ 2nd ହାଉସ୍, 4th ହାଉସ୍, 7th ହାଉସ୍, 8th ହାଉସ୍, 12th ହାଉସ୍କୁ କୁହାଯାଏ। ଏ ହାଉସ୍ ମାନଙ୍କରେ ଯଦି ମଙ୍ଗଳର, କେବଳ ମଙ୍ଗଳର ପୋଜିସନ୍ ରହୁଛି ତାହେଲେ ଆପଣ ମାଙ୍ଗଲି କେବେ ମାଙ୍ଗଲି ଯୋଗ ହେବ ଆପଣଙ୍କ ଜାତକରେ, ମାଙ୍ଗଲି ଯୋଗ ଆପଣଙ୍କ ଜାତକରେ ଏଥିରେ ସମସ୍ୟା ସୃଷ୍ଟି କରିବ ନାହିଁ ମ୍ୟାରେଜ୍ ପାଇଁ, ମ୍ୟାରେଜ୍ରେ ବିଳମ୍ବ ହେବ ନାହିଁ, କିନ୍ତୁ କିଛି ନା କିଛି ଆପଣଙ୍କର ସ୍ୱଭାବରେ ଚେଞ୍ଜେସ୍ ଆସିବ, ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍, ଅଧିକା ସ୍ପଷ୍ଟବାଦୀ ଆପଣ ରହିବେ, କିଛି ନା କିଛି ଆପଣଙ୍କ ମତାନ୍ତର ମନାନ୍ତର ମଧ୍ୟ ଲାଇଫ୍ରେ ରହିବ ମ୍ୟାରେଜ୍ ଲାଇଫ୍ରେ, କିନ୍ତୁ ଯାହା ବି ସମସ୍ୟା ଆସିବ ପ୍ରତ୍ୟେକ ସମସ୍ୟାର ସମାଧାନ ହେବ। ଯଦି ଆପଣଙ୍କ ଜାତକରେ ଆପଣ ମାଙ୍ଗଲିକ ଅଛନ୍ତି, ମାଙ୍ଗଲିକ ଯୋଗ ଅଛି ଆପଣଙ୍କ ଜାତକରେ, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନାହିଁ ଆପଣଙ୍କୁ, ବହୁତ ଶୀଘ୍ର ମଧ୍ୟ ମ୍ୟାରେଜ୍ ହୋଇଯାଇଥାଏ। କିନ୍ତୁ ମଙ୍ଗଳ ଏକ ପାପ ଗ୍ରହ, କିନ୍ତୁ ମଙ୍ଗଳ ସହିତ ଅନ୍ୟ ଏକ ପାପ ଗ୍ରହର ଯଦି ପ୍ରଭାବ ରହୁଛି ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ, ମଙ୍ଗଳ ଦୋଷ ଆପଣଙ୍କ ଜାତକରେ କ୍ରିଏଟ୍ ହେବ, ବିବାହକୁ ନେଇକି ବିଳମ୍ବ ହେବ। ଆଉ ଜଣେ କଲେ ଜଣଛନ୍ତି ତା ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 13 ଫେବୃଆରୀ 1996। ସମୟ କୁହନ୍ତୁ। ସକାଳ 9:30। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପିଲାର ବିବାହ କେବେ ହେବ? ଯେହେତୁ ଆପଣଙ୍କ ଲଗ୍ନ ରହୁଛି ମୀନ ଲଗ୍ନ, ଏଥିକାଲ ଲଗ୍ନ ଏବଂ ଜଳତତ୍ତ୍ୱ ଲଗ୍ନ, ସେଣ୍ଟିମେଣ୍ଟର ଲଗ୍ନ, ପ୍ରତ୍ୟେକ ସମୟରେ ପିଲା ପର କଥାରେ ଭାସି ଯାଉଛି, ଲାଇଫ୍ରେ ମଧ୍ୟ ପ୍ରପର୍ଲି ଡିସିସନ୍ ନେଇପାରୁନାହିଁ। ଯେହେତୁ ରାଶି ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର, ବିଚାର ରାଶି 17/8,
ଯେହେତୁ ବିଚାର ଆସିଲା ଲର୍ଡ ମଙ୍ଗଳ ଆପଣଙ୍କର ସ୍କୋପରେ ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି ମାଙ୍ଗଲ୍ୟ ଭାବରେ ମଙ୍ଗଳ ଶନିର କଞ୍ଜକ୍ସନ୍ ହେଉଛି ମଙ୍ଗଳ ଦୋଷ ଅଧିକା ମାତ୍ରାରେ ରହୁଛି ଆପଣଙ୍କର ସ୍କୋପରେ ସେଥିପାଇଁ ବିବାହକୁ ନେଇକି ଅହେତୁକ ବିଳମ୍ବ ହେଉଛି ବିବାହ ଲାଇଫ୍ରେ ମଧ୍ୟ ଅଧିକା ଅଶାନ୍ତି କ୍ରିଏଟ୍ ହେବ କାହିଁକିନା ଶୁକ୍ର ବିବାହର କାରକଗ୍ରହ ଦାମ୍ପତ୍ୟ ସୁଖର କାରକଗ୍ରହ ସ୍ପାଉସ୍ର କାରକଗ୍ରହ ଯେହେତୁ ଲଗ୍ନର ଉଚ୍ଚ ଅଛି କିନ୍ତୁ କେତୁର ପ୍ରଭାବ ରହିଛି ଶୁକ୍ର କେତୁର କଞ୍ଜକ୍ସନ୍ ହେଉଛି ସେଥିପାଇଁ ମ୍ୟାରେଜ୍ ଲାଇଫ୍ରେ ଡିଟାଚମେଣ୍ଟ ରହୁଛି ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ଏବଂ ଟୁଏଲ୍ଥ ହାଉସ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ବି ବଣ୍ଡିଂ ଦେଖାଯାଏ ଟୁଏଲ୍ଥ ହାଉସ୍ରେ ଏକାଧିକ ପାପଗ୍ରହଙ୍କର ପ୍ରଭାବ ହେଉଛି ଶନି ମଙ୍ଗଳର ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରିବେ କିନ୍ତୁ ବର୍ତ୍ତମାନ ସମୟ ଚାଲିଛି କେତୁରେ ଶୁକ୍ର କିନ୍ତୁ ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କର ମ୍ୟାରେଜ୍ ହୋଇପାରିବ ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କର ମ୍ୟାରେଜ୍ ହେବ କିନ୍ତୁ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ 2023 ମାର୍ଚ୍ଚ ପରେ ପରେ 17 ମାର୍ଚ୍ଚ 2023 ପରେ ପରେ ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ କିନ୍ତୁ ମ୍ୟାରେଜ୍ ଲାଇଫ୍ରେ ପ୍ରତ୍ୟେକ ସମୟରେ ସମସ୍ୟା କ୍ରିଏଟ୍ ହେବ ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ ଏବଂ ରୁଦ୍ରାଭିଷେକରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀମ୍ ଦୁର୍ଗ ସଂସାରମ୍ ସାଗର ଶିକୁଲୋଦ୍ଭବାମ୍ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ ଅଷ୍ଟାଧ୍ୟାୟୀରେ ବହୁତ ଭଲ ମ୍ୟାରେଜ୍ ହେବ ଯାହା ବି ଷ୍ଟ୍ରଗଲ୍ ଆସିବ ମ୍ୟାରେଜ୍ ଲାଇଫ୍ରେ ସମାଧାନ ହୋଇପାରିବ ଏବଂ ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ଆଉ ଜଣେ କଲେ ଯୋଡ଼ିଛନ୍ତି ତା ସହିତ କଥା ହେବା ହ୍ୟାଲୋ ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ 17 ଜାନୁଆରୀ 2010 ରାତି 9:44 କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ ସାର୍ ପୁଅ ଏବେ କ୍ଲାସ୍ 7 ରେ ପଢୁଛି ଆଗକୁ କେମିତି କଣ ତାର କ୍ୟାରିୟର ରହିବ ଆଉ ତାର ସମୟ କେମିତି କଣ ଚାଲିଛି ସେ ଜାଣିବାକୁ ଚାହୁଁଛି ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ପିଲା ବର୍ତ୍ତମାନ ପଢାପଢି କରୁଛି ଫ୍ୟୁଚର୍ କେମିତି ରହିବ ଫ୍ୟୁଚର୍ରେ ପିଲାକୁ ସକ୍ସେସ୍ କେମିତି ମିଳିପାରିବ ସେଥିପାଇଁ ଦେଖିବା ବର୍ତ୍ତମାନ ଆପଣଙ୍କ ଯେହେତୁ ଲଗ୍ନ ରହୁଛି କନ୍ୟା ଲଗ୍ନ ଏବଂ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ 4th ହାଉସ୍ରେ ରାହୁ ସହିତ କଞ୍ଜକ୍ସନ୍ କରୁଛି ରାହୁ ବୁଧର କଞ୍ଜକ୍ସନ୍ କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ ସେଥିପାଇଁ ଅଧିକା ଓଭର୍ କନ୍ଫିଡେନ୍ସ ରହୁଛି ପିଲା ଭିତରେ ଯାହା ବି ପଢାପଢି କରୁଛି ଯାହା ବି ସାମାନ୍ୟ ମେମୋରାଇଜ୍ କରୁଛି ପଢାପଢି ଶେଷ ମୁହୂର୍ତ୍ତରେ ଛାଡ଼ି ଦେଉଛି ଏବଂ ମେମୋରାଇଜ୍ ମଧ୍ୟ ଠିକ୍ ଭାବରେ କରିପାରୁନାହିଁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରୁନାହିଁ ଏବଂ ପରୀକ୍ଷାରେ ମଧ୍ୟ ଠିକ୍ ଭାବରେ ଲେଖିପାରୁନାହିଁ ବର୍ତ୍ତମାନ ସମୟ ଷ୍ଟ୍ରଗଲ୍ ହେଉଛି କାହିଁକିନା ରାହୁ ଦଶାରେ ବୁଧ ଅନ୍ତର୍ଦଶ ଚାଲୁଛି ସେଥିପାଇଁ ବର୍ତ୍ତମାନ ସମୟରେ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ଏବଂ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ରହିବ ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରିବ ପିଲା ବର୍ତ୍ତମାନ ଅଧିକା ନେଗେଟିଭ୍ ରହୁଛି ହେଲ୍ଥ ଦୃଷ୍ଟିକୋଣରୁ ଏବଂ ପଢ଼ାପଢ଼ିରେ କନ୍ସେଣ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛି କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ ଏଜୁକେସନ୍ର ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ 13 ଅକ୍ଟୋବର 2023 ପରେ ପରେ କନ୍ସେଣ୍ଟ୍ରେସନ୍ ଯାହା ବି ଲେକ୍ କରୁଛି ବର୍ତ୍ତମାନ ସମୟରେ ବହୁତ ଭଲ କରିପାରିବ ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ କିନ୍ତୁ ଯାହା ବି ପଢ଼ାପଢ଼ି କରିବ ପିଲା ଆଗକୁ ବିଶେଷ କରି ଦେଖନ୍ତୁ କମର୍ସିଆଲ୍ ଫିଲ୍ଡକୁ କମର୍ସ ଫିଲ୍ଡକୁ ଗଲେ ବହୁତ ଭଲ ସକ୍ସେସ୍ ପିଲାକୁ ମିଳିପାରିବ କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଲାଇଫ୍ରେ ଏଚିଭ୍ମେଣ୍ଟ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏଜୁକେସନ୍ ଉନ୍ନତି ପାଇଁ ଏବଂ ମେମୋରି ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ ଗ୍ରୀନ୍ କଲର୍ ୟେଲୋ କଲର୍ ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି କାହିଁକିନା ବିବାହକୁ ନେଇକି ଅଧିକା ଚିନ୍ତା ଅଛି ଅଧିକା ମଧ୍ୟ ପ୍ରଶ୍ନ ଅଛି ଆପଣମାନଙ୍କର ସେଥିପାଇଁ ଚେକ୍ କରୁଛନ୍ତି ଦେଖୁଛନ୍ତି ଆପଣମାନଙ୍କର କ'ଣ ଜାତକ ରହୁଛି କ'ଣ ଜାତକରେ ଯୋଗ ଅଛି ବିବାହ ପାଇଁ କ'ଣ ପଜିଟିଭ୍ ଯୋଗ ଅଛି ଏବଂ ବିବାହ ପାଇଁ କ'ଣ ନେଗେଟିଭ୍ ଯୋଗ ଅଛି କାହିଁକିନା ବିବାହକୁ ନେଇକି ଯାହା ବି ଆପଣ ଚିନ୍ତା କରୁଛନ୍ତି ଆପଣଙ୍କ ପିଲାର ବୟସ ହୋଇଯାଇଛି କିନ୍ତୁ ଯାହା ବି ଆପଣ ଚିନ୍ତା କରୁଛନ୍ତି ଯାହା ବି ଇଚ୍ଛା ରଖୁଛନ୍ତି ଆପଣଙ୍କ ପିଲାର ଯୋଗ୍ୟତା ଯାହା ବି ଅଛି ଆପଣଙ୍କ ପିଲାର ସ୍ୱଭାବ ଯାହା ବି ଅଛି ସେହି ହିସାବରେ ବହୁତ ଭଲ ଲାଇଫ୍ ପାର୍ଟନର୍ ପ୍ରପୋଜାଲ୍ ଚାହୁଁଛନ୍ତି କିନ୍ତୁ ସେହି ହିସାବରେ ଆପଣଙ୍କ ପାଖକୁ ଆସିପାରୁନାହିଁ ଏବଂ ଯାହା ବି ଆସୁଛି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି କାହିଁକି ସେଥିପାଇଁ ଚେକ୍ କରୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି କାହିଁକିନା ବହୁତ ସମୟରେ ଆପଣ ମାନି ନେଉଛନ୍ତି ଆପଣଙ୍କ ପିଲାର ହରସ୍କୋପରେ ମଙ୍ଗଳ ଦୋଷ ଅଛି କି କାହିଁକିନା ମଙ୍ଗଳ ଦୋଷକୁ ନେଇକି ଅଧିକା ଭ୍ରାନ୍ତି ରହୁଛି ସେଥିପାଇଁ ଚେକ୍ କରନ୍ତୁ ଆପଣଙ୍କ ଜାତକୁ ଦେଖନ୍ତୁ ମଙ୍ଗଳ ଲଗ୍ନରେ 2nd ହାଉସ୍ରେ 4th ହାଉସ୍ରେ 7th ହାଉସ୍ରେ 8th ହାଉସ୍ରେ 12th ହାଉସ୍ରେ ଯଦି କେବଳ ମଙ୍ଗଳ ରହୁଛି ତାହେଲେ ଚିନ୍ତା କରିବା ଆବଶ୍ୟକ ନାହିଁ କାହିଁକିନା ମଙ୍ଗଳ ଅମଙ୍ଗଳ ନୁହଁ
ମଙ୍ଗଳ ଏକ ଏନର୍ଜିର ଗ୍ରହ। ଯଦି ଏହି ହାଉସ୍ମାନଙ୍କର ହେଉଛି ଆପଣଙ୍କ ଭିତରେ ଅଧିକା ଉର୍ଜା ରହିବ, ଅଧିକା ଏନର୍ଜି ରହିବ, ଅଧିକା ସ୍ପଷ୍ଟବାଦୀ ରହିବେ ଆପଣ, ଅଧିକା ଲଜିକ୍ ରହିବ ଆପଣଙ୍କ କଥାବାର୍ତ୍ତାରେ। କିନ୍ତୁ ମ୍ୟାରେଜ୍ ଲାଇଫ୍ରେ ଏତେ ଇସ୍ୟୁ ଆସିବ ନାହିଁ, ଏତେ ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ମଙ୍ଗଳ ଯଦି ତୀକ୍ଷ୍ଣ ନକ୍ଷତ୍ରରେ ପୋଜିସନ୍ ହେଉଛି ହାଉସ୍ମାନଙ୍କରେ, ବିଶେଷ କରି ଆଦ୍ରା ଆଶ୍ଳେଷା ମଘା ମୂଳ ନକ୍ଷତ୍ରରେ, ମଙ୍ଗଳର ପୋଜିସନ୍ ହେଉଛି ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍ରେ, ତାହେଲେ ଏଗ୍ରେସନ୍ ଅଧିକା ରହିବ ଆପଣଙ୍କ ଭିତରେ, ଅଧିକା ଉର୍ଜା ରହିବ। ଏବଂ ଏଗ୍ରେସନ୍ କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ବହୁ ସମୟରେ ଦେଖାଯାଏ ଡିଭୋର୍ସ ମଧ୍ୟ ହୋଇଯାଏ। ସେଥିପାଇଁ ଦେଖନ୍ତୁ ମଙ୍ଗଳ ଯଦି ଆପଣଙ୍କର କେବଳ ମଙ୍ଗଳ ପୋଜିସନ୍ ରଖୁଛି ଅନ୍ୟ ନକ୍ଷତ୍ର ତୀକ୍ଷ୍ଣ ନକ୍ଷତ୍ରକୁ ଛାଡ଼ିକି, ତାହେଲେ ବହୁତ ଭଲ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ବହୁତ ଭଲ ଏନର୍ଜେଟିକ୍ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ। କିନ୍ତୁ ମଙ୍ଗଳ ଯଦି ତୀକ୍ଷ୍ଣ ନକ୍ଷତ୍ରରେ ପୋଜିସନ୍ ରଖୁଛି ଆଦ୍ରା ଆଶ୍ଳେଷା ମୂଳ ନକ୍ଷତ୍ର ଯେତେବେଳେ ରହୁଛି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ମାନସିକ ସ୍ଥିତିକୁ ନେଇକି, ଏବଂ ମତାନ୍ତର ମନାନ୍ତର ପ୍ରତ୍ୟେକ ସମୟରେ ଲାଗିକି ରହିବ। କିନ୍ତୁ ମଙ୍ଗଳ ଯଦି ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ମଙ୍ଗଳ ଶନି ସହିତ ଯୁକ୍ତ ଅଛି, ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍ରେ, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ, ମ୍ୟାରେଜ୍ ଲାଇଫ୍କୁ ନେଇକି ଅଧିକା ବିଳମ୍ବ ହେବ, ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଅଶାନ୍ତି ସୃଷ୍ଟି ହେବ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି ଏବଂ କେଉଁ ଲାଇଫ୍ ପାର୍ଟନର ଆପଣଙ୍କ ପାଇଁ ସୁଇଟେବୁଲ। ଆପଣଙ୍କ ସେଭେନ୍ଥ ହାଉସ୍କୁ ଦେଖନ୍ତୁ, ଆପଣଙ୍କ ସେଭେନ୍ଥ ହାଉସ୍ ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ଟ୍ରେଡ୍, ଲାଇଫ୍ ପାର୍ଟନର୍ଙ୍କ ଚରିତ୍ର କେମିତି ରହିବ, ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବ କେମିତି ରହିବ, ଏବଂ ଆପଣଙ୍କ ସହିତ କେତେ ଅଣ୍ଡରଷ୍ଟାଣ୍ଡିଂ ରଖିବେ, ଆପଣଙ୍କର ପରିବାର ସହିତ କେତେ ଅଣ୍ଡରଷ୍ଟାଣ୍ଡିଂ ରଖିବେ, କେତେ ପଜିଟିଭ୍ ମେଣ୍ଟାଲିଟିର ସେ ଦେଖିବା ପାଇଁ ସେଭେନ୍ଥ ହାଉସ୍କୁ ଦେଖନ୍ତୁ। ଏବଂ ଯାହା ବି ମ୍ୟାଚିଂ ଆସୁଛି, ଅଷ୍ଟମେଳାପକୁ ଦେଖୁଛନ୍ତି, ତାପରେ ମଧ୍ୟ ଦେଖନ୍ତୁ ହାଉସ୍ ସହିତ ହାଉସ୍ର ମ୍ୟାଚିଂ, ଲଗ୍ନ ସହିତ ଲଗ୍ନର ମ୍ୟାଚିଂ, ସେକେଣ୍ଡ ହାଉସ୍ ସହିତ ସେକେଣ୍ଡ ହାଉସ୍ର ମ୍ୟାଚିଂ, ଫୋର୍ଥ ହାଉସ୍ ସହିତ ଫୋର୍ଥ ହାଉସ୍ର ମ୍ୟାଚିଂ, ଏବଂ ସେଭେନ୍ଥ ହାଉସ୍ ସହିତ ସେଭେନ୍ଥ ହାଉସ୍ର ମ୍ୟାଚିଂ, ଏଇଟ୍ ହାଉସ୍ ସହିତ ଏଇଟ୍ ହାଉସ୍ର ମ୍ୟାଚିଂ, ଟୁଏଲ୍ଥ ହାଉସ୍ ସହିତ ଟୁଏଲ୍ଥ ହାଉସ୍ର ମ୍ୟାଚିଂ, ଯାହା ବି ଆପଣଙ୍କ ସହିତ ପ୍ରସ୍ତାବ ଆସିଛି, ଦେଖନ୍ତୁ ବହୁତ ଭଲ ଭାବରେ ଦେଖନ୍ତୁ ଆପଣଙ୍କର ହାଉସ୍ର ମ୍ୟାଚିଂକୁ। ଏବଂ ଯାହା ବି ମ୍ୟାଚିଂ ପଜିଟିଭ୍ ଆସୁଛି ଆପଣଙ୍କର, ଆପଣ ଷ୍ଟେପ୍ ନିଅନ୍ତୁ, ମ୍ୟାରେଜ୍ ପାଇଁ ଡିସିସନ୍ ନିଅନ୍ତୁ, ବହୁତ ଭଲ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଆସନ୍ତାକାଲି ମଧ୍ୟ ଦେଖିବା, ଆଲୋଚନା କରିବା ବିଶେଷ ଭାବରେ ମ୍ୟାରେଜ୍କୁ ନେଇକି ଅନ୍ୟ କ'ଣ ଯୋଗ ରହୁଛି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।